सुनेली खरारे हसे एई धाराणी सागुआ साड़ी रा पाटा पणत कानी नीला नीला आकाश महा महा सुवास घंट शंख जयकार शुभे पुणे स्वागत संगीता मधुरा स्वागत संगीता मधुरावाणी सुनली खरारे हसे धाराणी सुनली खरारे हसे ए धाराणी सागुआ शरीरा थोड़ा काने सागुआ शरीरा पणत कानी देवदत्ता मुझे स्वाभिमानी नाथ महारानी ब्रह्मदिनी देवदत्ता मुझे स्वाभिमानी नाथ महारानी ब्रह्मदिनी माटिरा महक गाय रूपमाणी स्वागत संगीता मधुरावाणी स्वागत संगीता मधुरावाणी महारानी प्रमोदिनी मलया पवना तले बिना झंकारा लगी मधुरा मलया पवना तले बिना झंकारा लगी मधुरा सुजला सुफला उत्तम ससने प्रजा हुई हरस मधुमय जीवन पवित्र प्रेम मधुमय जीवन पवित्र प्रेम केश विजय कहानी स्वागत संगीता मधुरावाणी माणिक गरारा मौडमणि सुनली खरारे हसे एई धाराणी सागुआ शरीरा पणत काने सागुआ शरीरा पणत काने सागुआ शरीरा पणत काने सागुआ शरीरा काने महारानी प्रमोदिनी आम स्वामी स्त्री संपर्कटा सबुदिन एमती बजाई रहू से प्रभु को पाखरी कोटि प्रार्थना महारानी हेले प्रमोदिनी तमे कौन किछि आज कहबने कौजुगार मु पुण्य करितिली हाँ प्रमोदिनी तुम परि स्वामी पाई प्रमोदिनीटा धन्य मन करुछि स्वामी निश्चय महारानी पराण दाना जीवा जीवाना पराण दाना जीवा जीवाना
ମାଣିକ ଗଡ଼ ରାଜନ ମାଣିକ ଗଡ଼ ରାଜନ ହଁ ମହାରାଣୀ ହଁ ସ୍ୱାମୀ ପ୍ରମୋଦିନୀ ତୁମ ବିନା ବଞ୍ଚି ମୁଁ ପାରନି ତୁମେ ଖରା ହେଲେ ଛାଇବୁ ପୁଣି ତାହା ତ ସତ ମହାରାଣୀ ସ୍ୱାମୀ ତୁମ ବିନା ବଞ୍ଚି ମୁଁ ପାରନି ତୁମେ ଖରା ହେଲେ ଛାଇବୁ ପୁଣି ମଧୁ ମିଳନ ଶୁଭ লগନ ମଧୁ ମିଳନ ଶୁଭ লগନ ଜୟ ନାଟ୍ୟ লিখন মানিক গড় রাজন মানিক গড় রাজন ହଁ ପ୍ରମୋଦିନୀ ସତରେ ପ୍ରମୋଦିନୀ ତମେ କେତେ ମୋହନୀୟତା ତୁମ ମଧୁଝର ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ ସ୍ୱାମୀ ହେଲେ ପ୍ରମୋଦିନୀ ସ୍ୱାମୀ ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି ଠିକ ଅଛି ସ୍ୱାମୀ ଆଉ ସେ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ ସ୍ୱାମୀ ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ ଆଉ ସେ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା ପିଲାଟି ଦିନରୁ ଆମେ ଦେହେ ଦେହଙ୍କୁ ବହୁତ ଭଲ ପାଉଥିଲେ ଆମେ ଯେତେବେଳେ ବଡ଼ ହୋଇଗଲେ ଆମ ଦେହଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ ସ୍ୱାମୀ ଆମ ବାହାଘର ସ୍ଥିର ହେଲା ସ୍ୱାମୀ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞ ଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ ସେ ଯେତେବେଳେ ମୋ ବଡ଼ ଭାଇ ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇ ନଥିଲି ସ୍ୱାମୀ ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟି ଜନ୍ମ ନେଲା ସ୍ୱାମୀ ଆଉ ସେ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ ସ୍ୱାମୀ ପୁଣି ଥରେ ଆମ ଦିହିଙ୍କ ବାହାଘର ହେଲା ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି ସ୍ୱାମୀ ମତେ ଦ୍ୱିତୀୟ ବିବାହ କରି ହଁ ମହାରାଣୀ ମୋ ମଥାରେ ସିନ୍ଦୁର ଦେଇ ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ ପ୍ରମୋଦିନୀ ହେଲେ ସ୍ୱାମୀ ମୋ ମନରେ ଗୋଟେ କଥା ଉଙ୍କି ମାରିଛି ସ୍ୱାମୀ କି କଥା ପ୍ରମୋଦିନୀ ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ ହଁ ମହାରାଣୀ ହଁ ହେଲେ ସ୍ୱାମୀ ସେ ଆମର ଭଲ ମନ୍ଦ ସବୁ ଜାଣିଛି ତମେ ସ୍ୱାମୀ ତ ଠିକ କହିଛ ପ୍ରମୋଦିନୀ କୋଉ ଦିନ କୋଉ ଘଟଣା ଘଟାଇ ଦେଇପାରେ ସେ ରାକ୍ଷସ ନା ମହାରାଣୀ ନା ହଁ ସ୍ୱାମୀ ସେମିତି କେବେ ବି ହେଇପାରିବନି ସେଦିନ ପରା ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତରିତ କରିସାରିଛି ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି ମୋହରି ରାଜ୍ୟକୁ ପ୍ରବେଶ କରିବ ସ୍ୱାମୀ କେଉଁ ସାହସରେ ମହାରାଣୀ କେଉଁ ସାହସରେ ସମ୍ଭବ ନୁହଁ ସ୍ୱାମୀ ତମେ ସେ ଚିନ୍ତା ମନରୁ ଦୂର କରିଦିଅ ଠିକ ଅଛି ସ୍ୱାମୀ
ନିଷ୍କଣ୍ଟକରେ এই ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା। ସ୍ୱାମୀ ଆସ ଯିବା ରାଜଉଆସକୁ। ଠିକ ଅଛି ସ୍ୱାମୀ ମହାରାଣୀ ଚାଲନ୍ତୁ।